जय जगन्नाथ देखु आजिकल डेट्रे भी घोड़ा गाड़ी अच्छी आमर घोड़ा जाऊँगी घोड़ा गाड़ी सवारी जोड़ा बर्तमान मुझे मंदिर गला देखिली घोड़ा गाड़ी तो माँ भोग कि टंका सुंदर दीप ये सब नहीं जाऊँगी मंदिर जी चलते जावा माँ मंदिर आसीगला चाबी काटदेली ये जूता रखिदेली जूता रखिदेली ये भोग काली बुझे माँ गेट मंदिर बर्तमान ये रखी माँ मुंड छुई नमक करी सिंहनाथ नदी जोड़े मुंड मारदेली सिंहनाथ तो ये आउ गोटे अच्छा सिंहनाथ विरत रथ ठीक अच्छे ये आमर अच्छा माँ सती चौरा माँ तुलसी देवी सब बड़े सती से भी मुझे मार्ती तुई मोर साया बर्षा ये हूँ सती चौरा तो आसतु यहाँ हूँ माँ मंदिर माँ मंगला मंदिर जा देखिए ये मुझे हट्टी बजेदेली माँ मंदिर शिव मंदिर बर्तमान भोग नहीं आसी माँ निकट थोदेवी भोग थोदेली बर्तमान यहाँ हूँ मंदिर व्यू बहुत भल माँ माँ मंगला माँ मंगला जगत जननी माँ ये हूँ सारा संसार से माँ पाखे आज सकाल सकाल पलि आसली जय माँ मंगला आसतु शुणा ये मंदिर परिसर परिसर सब छुटिया मंदिर माँ सब कथा शुणी छोट मंदिर प्रांगण जोटा कि देढ़ भी बुले छोट कंजस्टेड हो गोटे अच्छी मंदिर भितर मंदिर बुलदेली बर्तमान देखिली बर्तमान तो पूछे करें नाना नहा तो चलते एपटे जाइए देखिए आज टी देखादेवी आपण मैंने लुहंदी ये हूँ पुस्त गछ ये प्रभु हर महादेव अच्छा ये हूँ शिवलिंग मो दिन आज भल भल जाऊ मो जीवन पथे नहीं जाओ सारा संसार को भल रखिद प्रभु मो जीवन पथे नहीं जाओ सारा संसार को भल रखिद प्रभु यहाँ मुझे सब कहे कही आसी अब भी कहि ये हूँ आम नड़िया गछटा बर्तमान देखते बहुत सुंदर पैड़ होती देखो मुझे देखा बहुत होती तो से ये हूँ आमर ये गोटे गछ ये हूँ आम सूर्य बर्तमान इंद्रावली सूर्य सूर्य देवता ये हूँ मंदिर प्रांगण आमर यहाँ हूँ हाथ ठोकवाई बर्तमान टैप कले पानी आसो हाथ विषय ये सब एमती अच्छा जी जहाँ मानसिक माँ पाखे कर चूड़ी फूड़ी सब मानसिक कले माँ मनस्कामना पूर्ण कर तो भगवान मानते ये हूँ आम सती चौरा सब बड़े सती ये सती नुहे तो मुझे आपण मैंने बहुत पूरा सारा देखी भ्यूटा मंदिर माँ मंदिर तो चल जय जगन्नाथ जय जगन्नाथ जगतन्ना जगन्नाथ ये हूँ मंदिर व्यू चलती आउ कि एपटे जा देखे ये हूँ माँ मंदिर
ଆପଣମାନେ ବି ସକାଳୁ ଉଠିକି ମନ୍ଦିର ଟିକେ ଯାଆନ୍ତୁ, ବହୁତ ଶାନ୍ତି ଲାଗିବ। ତ ମୁଁ ତ ବିଶେଷ କିଛି କହୁନି, ମୋର ଡ୍ୟୁଟି ଟାଇମ୍ ଆସି ହେଇଗଲାଣି। ତ ଇଏ ହେଉଛି ରାଧେ ରାଧେ, ଜୟ ଜଗନ୍ନାଥ। ତ ମାଆଙ୍କ ମନ୍ଦିର ପାଖକୁ ଫେର ଆଉ ଥରେ ଗୋଟେ ବେଢ଼ ବୁଝିବାକୁ ଗଲି। ବର୍ତ୍ତମାନ ଆମର ନନା ନମସ୍କାର। ଏଇ ହେଉଛନ୍ତି ଆମ ନନା, ମା ମଙ୍ଗଳାଙ୍କ ମନ୍ଦିରଙ୍କ ସେବକ। ନନା ଆପଣଙ୍କ ନାଁଟା? ଆଜ୍ଞା ପରିଦେବ ରୋଇ। ଆପଣ ମାଆଙ୍କୁ ସେବା କରନ୍ତି? ତ ଆପଣଙ୍କୁ କେମିତି ଭଲ ଲାଗୁଛି କରିବା ପାଇଁ? ଆଜ୍ଞା। ତ ଆପଣ କିଛି ଏମିତି ଚାହିଁଛନ୍ତି ଯେଉଁଟାକି ମା ଆପଣଙ୍କର ଅସମ୍ଭବ କାମକୁ ସମ୍ଭବ କରୁଛନ୍ତି? ଆଉ ଲୋକମାନେ ବି ଯାହା ବଡ଼ ପାଟିରେ ଟିକେ ମୋ ସହ କୁହନ୍ତୁ। ଲୋକମାନେ ବି ଯାହା ମାନସିକ କରୁଛନ୍ତି ପୂରଣ ହେଉଛି। ହେଲେ ମୁଁ ଯେଉଁ ଆଶା ନେଇକି ଆଇଛି ମା ସେଟା ପୂରଣ କରିବ? ଜଣା ନିଶ୍ଚିନ୍ତ ଆଜ୍ଞା। ମା ନିଶ୍ଚିନ୍ତ କରିବେ, ଯାହା ମାଆଙ୍କୁ ଜଣା। ଜଣାବି ଆପଣ ଟିକେ ଜଣାଇ ଦିଅନ୍ତୁ, ଆପଣ ଯେହେତୁ ପୂଜକ। ମୋର କେମିତି ମୋତେ ନାହିଁ ସାରା ସଂସାରକୁ ଭଲ ରଖିବେ ଯେମିତି ମା ହେଉଛି ଜଗତ ଜନନୀ ମା। ସିଏ କି ମା, ମାନେ ମାଠୁ ବଡ଼ ଆଉ କେହି ନୁହେଁ, ଯେଉଁଟାକି ନିଃସ୍ୱାର୍ଥରେ ଭଲ ପାଏ ସିଏ। ସମସ୍ତ ସ୍ୱାର୍ଥରେ ଭଲ ପାଏ, ସିଏ ହେଉଛି ଯିଏକି ସିଏ ନିଃସ୍ୱାର୍ଥରେ ଟଙ୍କା ପଇସା କେବେ ବି ଖୋଜେ ନା। ଘରକୁ ଗଲେ ସମସ୍ତେ କ'ଣ କହେ? ବାପା କହେ କେତେବେଳେ ଆସିଲୁ, ଭାଇ ଭଉଣୀରେ କେତେ ପଇସା ଆଣିଛୁ କ'ଣ ଆଣିଛୁ, କିନ୍ତୁ ମା କ'ଣ କହିବ? ପୁଅ ଖାଇଛୁ ନା ନାଇଁ ଖାଇବୁ, ଡାକିବ ନା ନାଇଁ। ସେଥିପାଇଁ ମୁଁ ଆସୁଛି। ଏଇଠି ଆମର ମାଉସୀ ଜଣେ ବି ଆସିଛନ୍ତି ମାଆଙ୍କ ପାଖକୁ। ତ ଆମେ ଚାଲନ୍ତୁ ଦେଖିବା, ମାଆଙ୍କ ମନ୍ଦିର ବହୁତ ଭଲ ଅଛି। ଆଉ ମୁଁ ଆସିଲିଣି ବହୁତ ଦିନ ହେଲା, ତ ମୋତେ ଟାଇମ୍ ନ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ଆପଣଙ୍କୁ କହିଲି ମାଆଙ୍କ ମଙ୍ଗଳା ଦେଖେଇଦେବି। ଇଏ ହେଉଛନ୍ତି ମାଆଙ୍କ ପୁରା ପ୍ରତ୍ୟକ୍ଷ ମା, ଯାହା ଆପଣ ମାନସିକ ଯାହା ପୂରଣ କରିବେ। ତ ମୁଁ ଏବେ ନନା ମୁଁ ଆଣିଛି, ନନା ମୋର ଭୋଗଟା ଟିକେ କରିଦେବେ। ଏ ଭୋଗଟା ଟିକେ ମୋର ପୂଜା କରିଦିଅନ୍ତୁ। ସେ ଚୁନରିଟା ମାଆଙ୍କୁ ଇଏ କରିଦିଅନ୍ତୁ, ଘୋଡ଼େଇ ଦିଅନ୍ତୁ। ନନା ବର୍ତ୍ତମାନ ମୁଣ୍ଡେଇ ଯିବା ଚୁଡ଼ି ମାଆଙ୍କୁ ଲଗାଇଦେଲେ। ତ ଚୁନରିଟା ବି ମୋ ମାଆଙ୍କ ମଥାରେ ପୁରା ଓଢ଼ଣୀ ଟାଇପ୍ର ରଖିଦେଲେ। ଯେମିତି ମୋ ମା ନାହିଁ ସିନା, ମୋ ମା ମୋତେ ଯିବାର 6 ମାସ ହୋଇଗଲାଣି, କିନ୍ତୁ ଏ ମା ମୋର ଅଛି 7 ବର୍ଷ। ମୋ ମା ବି ସିନା ଠାକୁରେ ତୁମେ ନେଇଗଲ ଜଲ୍ଦି, କିନ୍ତୁ ଏ ମା ଅଛି। ତ ମୁଁ ଆଉ କିଛି ଭୟ କରୁନି, କାହିଁକିନା ଗୋଟେ ମା ଗଲା, ମୋର ଆଉ ଗୋଟେ ମା ଅଛି। ଆଉ ନନା ପୂଜା କରୁଛନ୍ତି ଆମର। ନନା ଆମର 2 ଭାଇ ନାଁରେ ଟିକେ ପୂଜା କରିଦିଅନ୍ତୁ। ଗଙ୍ଗା ଜଳ, ମୋ ନାଁ ଜଳ, ଆମ ସାନ ଭାଇ ନାଁ ଗଙ୍ଗା। ଗଙ୍ଗା ଜଳ ନାଁରେ ପାଣି ଟିକେ କରିକିରି ଟିକେ ତଳେ ଦେଉନି। ବର୍ତ୍ତମାନ ମୁଁ ଟିକେ ବସି ପଡ଼ିଲି, ହେଲମେଟ୍ଟା କାଢ଼ିଦେବା। ପୂଜା କରୁଛନ୍ତି ନା ନନା ମୋ ଦୀପଟା କେଉଁଠି ଲଗେଇଲ? ଦେଖନ୍ତୁ ମୋ ଦୀପ ବି ମାନେ ମୁଁ ସେମିତି ମାଆକୁ ଭଲ ପାଉଛି, ମୋ ଦୀପ କେତେ ଜୋରରେ ଜଳୁଛି। ଆପଣ ମାଆକୁ ଭଲ ପାଆନ୍ତୁ ସେମିତି। ଗୋଟେ ଥର ଜଳିଲା। ଦେଖନ୍ତୁ ଇଏ ହେଉଛି ମାଆଙ୍କ ମନ୍ଦିର। ନନା ଭୋଗ କରୁଛନ୍ତି। ଆମ 2 ଭାଇଙ୍କ ନାଁରେ ଚଢ଼େଇଛନ୍ତି ନା ଗଙ୍ଗା ଜଳ। ଆଜ୍ଞା। ଦେଖନ୍ତୁ ପୂଜା ଚାଲିଛି ଆମର। ଭୋଗ ଦେଲେ ମାଆଙ୍କୁ ବର୍ତ୍ତମାନ। ମୋ ନାଁ ଜଳନ୍ଧର ଗୌଡ଼, ଆଉ ମୋ ସାନ ଭାଇ ନାଁ ଗଙ୍ଗାଧର ଗୌଡ଼, ଗଙ୍ଗା ଗୌଡ଼। ବର୍ତ୍ତମାନ ପୂଜା ଚାଲିଛି। ହେଇଗଲା ନନା, ଜଣଦେଲ ତ ମାଆଙ୍କୁ। ରହୁଛି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ସମସ୍ତଙ୍କର ଚଲା ପଥରେ ଫୁଲ ବିଛେଇ ଦେଲ ମା।
ତୁ ହିଁ ସାହାବର୍ଷ ଆମର କାହାର ବି ଯାହାର କରିବୁ ସମସ୍ତଙ୍କର ମଙ୍ଗଳ ହିଁ କରିବୁ। ମୁଁ ଜାଣିଛି ମୋର ବିଶ୍ୱାସ ଅଛି ତୋ ଉପରେ, ତ ସାରା ସଂସାରକୁ ଭଲରେ ରଖିଲେ ମା। ମୋ ଜୀବନ ପଛେ ନେଇଯା, ସାରା ସଂସାରକୁ ଭଲରେ ରଖେ। ତ ରହୁଛି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ନମସ୍କାର।